हाय आज ମୁଁ ଗୋଟେ ବହୁତ ବଡ଼ ଭଲ ଜିନିଷ କାହା ପସନ୍ଦ ମୋତେ କମେଣ୍ଟରେ କୁହନ୍ତୁ। ୟା ନାଁ କ'ଣ ମୋତେ କହିବେ। ମୁଁ ଜାଣିଛି ଓଡ଼ିଶାରେ ଯେହେତୁ ସମସ୍ତେ ଜାଣିଛନ୍ତି ୟା ନାଁ କହିଥାଉ। ମୁଁ ଦେଖ ଅଧା ଖାଇଦେଇଛି। ମୋ ପାଟିରେ ବହୁତ ଖଟା କିନ୍ତୁ ମୋର ବହୁତ ପସନ୍ଦ। ଲୁଣ ନା କିଛି ଖାଲି ଏମିତି ଖାଇବି। ମୋତେ ଦିଅ 10ଟା ଦେଲେ ବି ମୁଁ ଖାଇଦେବି। ଏବେ ଖାଇକି ତମ ଆଗରେ ଦେଖିଛି ଲାଳ ଗଡ଼ିବ। ଅଧା ଖାଇଦେଇଛି ଫିର୍ ବି ଆହୁରି ଏତେ ଖାଇବାକୁ ଇଚ୍ଛା। ମୋ ଶାଶୁ ସମସ୍ତେ କହୁଛନ୍ତି କେତେ ଖଟା ଖାଉଛି। ମୋର ବହୁତ ପସନ୍ଦ। ଆପଣମାନଙ୍କୁ ଯଦି ପସନ୍ଦ ଯଦି କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ। ଦେଖନ୍ତୁ ବାଏ।